କିଛି ଶବ୍ଦର ଝରଣା ତ କେବେ ପୁଣି ନୂଆ ସ୍ୱପ୍ନର ମଞ୍ଜିବୁଣା। କେବେ ସେ ଯୁଦ୍ଧ ଓ ତ୍ୟାଗର ଗାଥା, କିଛି ପ୍ରତୀକ୍ଷା ଓ ବିଶ୍ୱାସର କବିତା। ଆସନ୍ତୁ ଶୁଣିବା ଏକ ଲକଡାଉନ୍ କବିତା, ଯଜ୍ଞକୁଣ୍ଡ ପ୍ରତୀକ୍ଷାରେ ପ୍ଲାବନ ମୁହୂର୍ତ୍ତ। ମୁଁ କାରାଗାରେ ବନ୍ଦୀ ବେପରୁଆ ବାୟୁ। ମୁଁ ବନ୍ଦୀ ଗୃହେ ଏକ ଅମାନିଆ ଢେଉ। ନିଶ୍ୱାସ ବି ମୋର ଆଜି କାରାରୁଦ୍ଧ। ଆଉ ନିଜ ଗୃହେ ଆଜି ମୁଁ ଗୃହବନ୍ଦୀ। ମସ୍ତିଷ୍କ ଓ ମନ ମଧ୍ୟେ ଚାଲେ ଏକ ଯୁଦ୍ଧ ଅବିରତ। ମନ ଚାହେଁ ବୁଲିବାକୁ ପ୍ରସ୍ତର ପ୍ରାନ୍ତର, ଅବା ଇଚ୍ଛା ହୁଏ ଲଙ୍ଘିବାକୁ ସୁଦୂର ପର୍ବତ। ନିର୍ଜନ ସମୁଦ୍ର କୋଳେ କିଛିଟା ମୁହୂର୍ତ୍ତ। ଆଉ ମନ ଭରି ଦେଖିବାକୁ ଶ୍ରୀମନ୍ଦିର ନେତ। ଏଇ କେତେ ଦିନ ଲାଗେ ଏକ ଯୁଗର ଅବଧି। ସତେ କି ଜୀବନଯାତ୍ରା ପୂର୍ବବତ୍ ହୋଇଯିବ ପୁଣି? ସମୟର ସ୍ରୋତ ପାଖେ ହଜିଯାଏ କେତେ କେତେ ସ୍ୱପ୍ନ। କ୍ଳାନ୍ତ ଏଠି ମନ ଆଉ ସବୁ ତ ମଳିନ। ପ୍ରତୀକ୍ଷା କରଇ ଏଇ ପୂର୍ଣ୍ଣିମା ରାତ୍ରିର। ଅନ୍ଧକାର ବୁକୁ ଚିରି ଜନ୍ମ ନେବ ଆଶା ଆଲୋକର। ତମସାରେ ଅବସାନେ ହେବ ଦୁଃଖ ଅସ୍ତମିତ। ପ୍ରତୀକ୍ଷାର କାରାଗାରୁ ବାୟୁ ହେବ ମୁକ୍ତ। ନିଦ୍ରିତ କି ଜାଗ୍ରତ ମୁଁ ଦେଖେ ଅବା ସ୍ୱପ୍ନ। ଶୁଭ୍ର ଜ୍ୟୋତ୍ସ୍ନା ସମ ହେବ ସତ୍ୟର ସନ୍ଧାନ। ପ୍ରେମ ଅଗ୍ନି ପ୍ରତି ହୃଦେ ହେବ ପ୍ରଜ୍ୱଳନ। ସଂଘର୍ଷର ଗାଥା ହେବ ସାହିତ୍ୟ ସୃଜନ। କରୋନାର ଭୟ ହେଉ ମୃଦୁ ବିତାଡ଼ିତ। ପ୍ରତି କଣ୍ଠ ଗାଇ ଉଠୁ ସ୍ୱାଗତ ସଙ୍ଗୀତ। ଆତ୍ମା ଲଭୁ ମୋକ୍ଷ ପ୍ରାପ୍ତି ଦେଖି ଶ୍ରୀମନ୍ଦିର ନେତ। ନିଶ୍ୱାସରେ ବିଶ୍ୱାସରେ ବାଜି ଉଠୁ ଜୟ ଜଗନ୍ନାଥ। ସେବେ ଯାଏଁ ସ୍ୱପ୍ନ ସବୁ ବାକି ଥାଉ ହୃଦୟ ମଧ୍ୟରେ। ରଙ୍ଗ ସବୁ ବାକି ଥାଉ ବେନି ନୟନରେ। ପଞ୍ଚାକ୍ଷରୀ ମନ୍ତ୍ରେ ଥାଉ ପ୍ରଜ୍ୱଳିତ। ଯଜ୍ଞକୁଣ୍ଡ ପ୍ରତୀକ୍ଷାରେ ପ୍ଲାବନ ମୁହୂର୍ତ୍ତ।